ଦେଇଥିବା ମାରିଦେବି ନାଇଁ ଜାଣି ହବ ଆମେ ତିନି ଜଣଙ୍କ ଭିତରୁ ତ ମୁଇଁ ହ୍ୟାଣ୍ଡସମ୍ ଅଛି ତୁଇ ହ୍ୟାଣ୍ଡସମ୍ ଅଛୁ ଯେ ମୁଇଁ କେତେ ଥର କେତେ ଭିଡ଼ିଓ ତି କହିମି ବେ କି ମୁଇଁ ଛୁଆ ବେଲୁ ହ୍ୟାଣ୍ଡସମ୍ ଆଏ ବୋଲି କେତେଟା ଭିଡ଼ିଓ ତି କହିମି କି ମୁଇଁ ଛୁଆ ବେଲୁ ହ୍ୟାଣ୍ଡସମ୍ ଛୁଆ ବେଲୁ ହ୍ୟାଣ୍ଡସମ୍ ଛୁଆ ବେଲୁ ହ୍ୟାଣ୍ଡସମ୍ ଆବେ ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା ବୁଆ ଦେଖିକିରି ଏତେ ଖୁସି ହେଇଗଲେ ଏତେ ଖୁସି ହେଇଗଲେ ଯେ ମୁଁ ରେକ୍ସିଆ ନାଇଁ କରିବି ବେ ତୁ କେନ୍ ଆଙ୍ଗଲ ତୋର ହାଇଟ୍ ମ୍ୟାଚ୍ ହେଉଛି କହ ତୁ ପହିଲା ହାଇଟ୍ ମ୍ୟାଚ୍ ହେଉଛି ହାଇଟ୍ ମ୍ୟାଚ୍ ହେଲେ ଯେ ପିଆର ହେବା କହିବୁ ହାଁ ହାଇଟ୍ ୱେଟ୍ କଲର୍ ତି ପିଆର ନେ ଯିବୁ ଶୁନ ତ ହଁ ଇ ବୋଧେ ସେଟିଂ କରିପାରବା ଦେଖ ତା ଚଲବା ଉପରେ ଲେଭେଲର ଅଛି ତୁଇ ଫେର ଗୋଟେ ମ୍ୟାଚ୍ ନାଇଁ ଖାଇବାର ବେ ଚାଲ ଗୋଟେ କାମ କରୁ ଚାଲବୁ ଚାଲ ଇ ସେଟିଂ କରି ନେ ପରେ ଆମେ ସେଟିଂ କରମା ଚାଲ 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 ଯାଉ ଚାଲ ବେଟେ ଅସୁବିଧା ପଡ଼ିଗଲେ ସାଙ୍ଗେ ସାଙ୍ଗେ ଫୋନ୍ କରବେ ଆ ଦୌଡ଼ି ଦୌଡ଼ି ଆ ନର୍ଦି ନର୍ଦିଆ ଆ ଏହା ଯେନ୍ ଟୁକେଲ୍ଟେ ପାଇଗଲେ ଯେ ସାଙ୍ଗେ ପାସିରି ଦେଲେ କର କେନ୍ତା ସେଟିଂ କରବ ଯେ ମୁଇଁ ବି ଦେଖ୍ମି ବେଟେ ର ମୋର ବି ପାଞ୍ଜି ଖଡ଼ି ମୁଇଁ ଲଗେଇକରି ଯିମି ଚାଲ କେନ୍ତା ସେଟିଂ କରୁଛ ଯେ ତମେ ବୋଧେ ତ ମତେ ନାଇଁ ଜାନି ଇ ଏରିଆ ଠିକାଦାର ମାନଙ୍କୁ ପଚରାବ ସେମାନେ କହିବେ ତାପରେ ମୋର ପାଞ୍ଚଟା ଟ୍ରାକ୍ଟର ଅଛି ମୋର ଦୁଇଟା ଜେସ୍ପି ଅଛି ଆଉ ମୋର ତିନିଟା ବୁଲେଟ୍ ଅଛି ମୁଁ କେବେ ଘରୁ ଚାଲିକି ନା ଆସେ ଖାସ୍ ଆଜି ତୁମର ଲାଗି ବୋଲି ଆସେ ଓ ମାଇ ଗଡ୍ ତୁମେ ଏତେ ଧନୀ ନାଇସ୍ ଟୁ ମିଟ୍ ୟୁ ଆରେ ନରେନ୍ଦ୍ର ବେଲା ତୁ ଇନ କାଁ କରୁଛୁ ବେ କାଁ କରୁଛୁ ଆମର ଏଇ ସାଇକେଲ ଦୋକାନ ବେଳା ଖୋଜୁଛେ ଚକ୍ର ଦାଦା ସାଇକେଲ ଦୋକାନ ବେଳା ଖୋଲୁଛେ ଦେଖ ତ ମୁଁ ଚକ୍ର ଦାଦାର ଦୋକାନରେ ସାଇକେଲ ପେଚିଂ ବନେଇଛି ଯେ ପେଚିଂର ଟଙ୍କା ଦଶଟା ଦେଇକିରି ଆଣିବା ତା ହେଲେ ନା ହେତା ଦଶ ଟଙ୍କା ବି ତାହେଲେ ନାଇଁ ନ ଦେଖ ତ ଆମ ମୋତେ ସାଙ୍ଗ ହେଇକିରି ମୋତେ ଗୋଟେ ନିଜକେ ଖରାପ ଲାଗୁଛି ଦେଖ ତୁ ସାଇକେଲ ଲାଗି ଆମର ସାଙ୍ଗମାନଙ୍କର ଇଜ୍ଜତ ନାଇଁ ନାଇଁ ତ ଭାଇ ତୁ କମସେ କମ ପଞ୍ଚର ପଇସା ଦେଇକିରି ସାଇକେଲଟା ଆଣିବା ହେଲା ସାଇକେଲ ତମେ ତ ଏବେ କହୁଥିଲ ତୁମର ଟ୍ରାକ୍ଟର ଅଛି ଜେସିବି ଅଛି ତିନି ତିନିଟା ବୁଲେଟ୍ ଅଛି ଜେସିବି ହଁ ଜେସିବି ଅଛି ତାର ନାଇଁ ବେ ତୁମର ଘରେ ଜେସିବି ଅଛି ହଁ ସଲା ଘରେ ଟିଭି ନାନ କହୁଛୁ ଜେସିବି ଅଛି କାଁ ବାଲା ବୁଲେଟ୍ ବି ଅଛି କହୁଥିଲି ବୁଲେଟ୍ ସଲା ଏନ୍ତା ଚଟକୁନେ ମାରମି ଯେ ତୋର ନାଁର ଆଗାଡ଼ୁ ଲେଟ୍ ଲାଗିଯିବା ବୁଲେଟ୍ ରଖୁଛେ ଇତାର ସାଇକେଲର ପେଜିଂର ଦେବାର ପଇସା ଆଣିନ ଆର ବୁଲେଟ୍ ଅଛେ ତିନି ତିନିଟା ଟ୍ରାକ୍ଟର ଅଛି ବୋଲଛି ସଲା ତୁଇ ତ ଟ୍ରାକ୍ଟର ଲେବଲ ନ ବି ହିନ୍ ଦିଶୁଛୁ ବେ ଆଉ ତୁଇ ଟ୍ରାକ୍ଟର ତିନି ତିନିଟା ରଖିଛୁ ଗୋଟେ ଗାଁ ମା ଏ ଟ୍ରାକ୍ଟର ତୁ ବେଲଚା ମାରି ଯାଇସି ସେଥିର୍ ଲାଗି ଭାବୁଛେ କି ଟ୍ରାକ୍ଟର ମୋର ନନ୍ସେନ୍ସ ନାଇଁ କହି ତାର କଥା ଦେଖି ହଉଛି ରାଜେଶ ଖାନ ନା ଘରେ ନା ଖୁରିକି ନା ଚାଲ ହାଟ ରେ ହାଇଟ ମେ ଚତୁଲ ଉପରେ ହାଇଟ ତୋର ନ ହାଇଟ ଅଛେ ତତେ ଉଲେଇ ହେବା ଆରେ ବେଡ଼ା ପିଆରଟା ହାଇଟ ୱେଟ ଥି ନାଇଁ ହେସି ଦିଲ ଥି ହେସି ଦିଲ ବୁଝିଲୁ ଆଉ ତୋର ପାଖେ ସେ ଦିଲ ଥିଲା ତ ସଲା ବାହାଦୁରୀ ମାରିକିରି ଲାଇନ ମାରୁଛେ ନା ବେ ସାଲା ଆର ଗୋଟେ କାହିଁ ହେଲା ସେ ବି ସଲା ଘୋକା କୁକୁରା ସେ ବି ତାର ପଛେ ପଡ଼ିଥିବା ଚାରି ଗୁଆ ର ଅପଲୋଡ କରବା ନୂଆ ପିକ୍ ବୁଝିଲ ଆଉ ଗୋଟେ କଥା ଦେଖବାର ଗଲେ ଗୋଟେ ଫେସବୁକ୍ ର ଷ୍ଟାର ହେ ବୁଝିଲ କି ଆଉ ଡେଲି ଫେସବୁକ୍ ରେ ମୋର 200-300 ଟୋକାଲ ମାନଙ୍କର ମେସେଜ ଆସି ବୁଝିଲ ଲେକିନ୍ ମୋତେ ପସନ୍ଦ ନାଇଁ ଲାଗେ ବଟ୍ ତମକୁ ଯେ ଦେଖିଛେ ବିକିନ୍ର ଫେସବୁକ୍ ଥି ତମକୁ ଆଡ୍ କରିବା ଲାଗି ଚାହୁଁ ଆରେ ବିକି ଭାଇ ଆରେ ଆମର ଭାଇ ବହୁତ ଦୁଃଖ ଲାଗ୍ଲା ବୋ ମତେ ଆରେ ତୁମେ ବି ନା ଇଚଲ ତାକେ ଦେଖିଲ ତାର ଷ୍ଟୋରି ଶୁଣବ ବୋଲେ ତୁମେ ବି କାନ୍ଦିବ ମତେ ବହୁତ ଦୁଃଖ ଲାଗ୍ଲା ତାର ଗର୍ଲଫ୍ରେଣ୍ଡ ପରେ ତାକେ ଫେସବୁକ୍ ତି ବ୍ଲଗ୍ ମାରିଦେଇଛି ଦେଖ ତ ଯେ ମୁଇଁ ତାକେ ସେ ମତେ କହୁଥିଲା ଯେ ଇଟା ବ୍ଲଗ୍ ମାରିଲା ଯେ କାଁ ହେଲା ଫେର ଗୋଟେ ନୂଆଟା ସେଟିଂ କରମି
ସେ ବ୍ଲଗ୍ ମାରିଲେ କାଣା ବା ଫିର୍ ଗୋଟେ ନୂଆଟେ ସେଟିଂ କରମି କହୁଥିଲା ଫେସବୁକ୍ର ଷ୍ଟାର୍ ହେ ମୋର ଭାଇ ଫେସବୁକ୍ର ଷ୍ଟାର୍ ହେ ମୋର ଭାଇ ଫେସବୁକ୍ରେ ତାର ଲେଖେ ତାର ମାନେ ଏତେ ଟୁକେଲ କେହି ବ୍ଲଗ୍ ନାଇଁ କରିଥିବେ ଏତେ ଯେତେ ଲୋକ ବ୍ଲଗ୍ କରିଥିବେ ଯେ ଫେସବୁକ୍ ଲାଗି ବୋଲି ମହରା ମରି ଖାଇକରି ମରିଯିବି ବୋଲି ନା ହେଲା ଆରେ ଟୁକେଲଟେ ବ୍ଲଗ୍ କରିଦେଲା ବ୍ଲଗ୍ କରିଦେଲା କାଣ ଅଛେ ତାହେଲେ ଡିଷ୍ଟ୍ରିକ୍ କରବା କରୁ ଆମର କାଣ ଅଛେ ତୁ ତ ଫେର କାହିଁ ନୂଆ ଟୁକେଲ ସେଟିଂ ନା କରବୁ କାଁ ବେଡ଼ା ଟେ କାହିଁରେ ସେ ବ୍ଲଗ୍ ମାରିଦେବା ଫେର ସେଟିଂ କରବୁ ଓରିଟେବାର କାଣ ଅଛେ ମ୍ୟାଡ଼ାମ ଆପଣଙ୍କ ନାଁଟା କାଁ ଡାକେ ରୂପା ରୂପା ଓ ମାଇ ଗଡ୍ ରୂପା ତୁମ ନାଁ ତ ଲୁହା କି ଆଲୁମିନିୟମ ହେଇଥିଲେ ବି ଚଲିଦେ ଏଇଟା ମୋର ସାଙ୍ଗ କିନ୍ତୁ ମୋର ସାଙ୍ଗ ତମର ତ ଡିପି ଦିଆ ହଉଛେ ହଜାର ହଜାର ଲାଇକ ଘରେ ଇନ ଖେକଡି ଭାଇ ଚାଲ ହଟ ଗୋ ରାସ୍ତା ନାପ କଥା କାଣା କେଁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦେଇଦେଲେ କିନି ବୋଲେ ମୋର ଇଣ୍ଟ୍ରୋଡକ୍ସନଟା ନେଇ ଦେଇଥିବି ବୋଲେ ବୋଲେ ମୁଇଁ ଭାବିଲି କି ମୋରଟା ବି ଦେଇଦେଲେ ଭଲ ତା ବୋଲି ଭାବିଲି ତୁମର ନା ମୋ ନା ମୋର ନା ବ୍ଲାକ୍ ଡାଇମଣ୍ଡ ବ୍ଲାକ୍ ଡାଇମଣ୍ଡ ହଁ ବ୍ଲାକ୍ ଡାଇମଣ୍ଡ ବୋଲେ ଆକ୍ଚୁଆଲ ଗାଁର ଲୋକ ତ କୁଇଲା କୁଇଲା ବୋଲି ଡାକ୍ସନ୍ ଯେ କଲା ଅଛେ ତ ବୋଲେ କୁଇଲା କୁଇଲା ବୋଲି ଡାକ୍ସନ୍ ଯେ କୁଇଲା କେ ଇଂଲିଶ୍ରେ ବ୍ଲାକ୍ ଡାଇମଣ୍ଡ କହେସନ୍ ବୋଲେ ମୁଇଁ ମୋର ଇଚ୍ଛା ଅନୁସାରେ ତାର ମାନେ ରଖି ନେଇଛେ ମୋର ନାଁ ବ୍ଲାକ୍ ଡାଇମଣ୍ଡ ଜବ୍ ଆଇ ଆମ୍ ଦ ଜେନେରାଲ ମ୍ୟାନେଜର ଅଫ ବ୍ରଏଲର ରିସର୍ଚ୍ଚ କମ୍ପାନୀ ଜେନେରାଲ ଆଇ ଆମ୍ ଦ ଜେନେରାଲ ମ୍ୟାନେଜର ଅଫ ବ୍ରଏଲର ରିସର୍ଚ୍ଚ କମ୍ପାନୀ ତୁମେ ବି ମତେ ହେମାନଙ୍କର ଲାଗି ଭାବିଲ ମୋର ଦିନ ତୁମେ କାଣ ଭାବିକିରି ଆସିଥିଲି ତମେ ମତେ କାଣ କଲ ମତେ ତୁମେ ବି ଏନ୍ତା ପିଲାମାନଙ୍କର ଲାଗି ଭାବି ନେଲ ମୁଇଁ ଗୋଟେ କେତେ ଗରିବ ପିଲା ମୁଁ ତୁମକୁ କହିଲି କି ମୋର କାର ଅଛି ବୋଲି ମୁଁ ଗୋଟେ ଗରିବ ପିଲା ମୁଁ ଏତେ ଗରିବ ଯେ ଗରିବ ଦେଖିଲେ ବି ମୋତେ ଆହା କରୁଛି ଆମର ବିପିଏଲ କାର୍ଡ ଅଛି ମୁଁ ସବୁବେଳେ ଜେରକ୍ସ ସାଙ୍ଗେ ଧରିକିରି ବୁଲୁଛି ମୁଁ ଏତେ ଗରିବ କିନ୍ତୁ ମୋର ଦିଲଟା ଅମିର ମୋର ଦିଲଟା ଅମିର ବେଲେ କାଣା କି ଏଥର ଅଢେଇ ଲାଖ ଖର୍ଚ୍ଚା କରିକିରି କିଡ଼ନୀ ଲଗା ହେଇଛି ତ ମୁଇଁ ମୋର ଦିଲଟା ବହୁତ ଅମିର ବେଲେ ଆଉ କାଣା ରିସ୍ତା ପକ୍କା ଭାବମି କାହିଁ ରିସ୍ତା ଆମର ମାନେ ବିହା ହବାର କଥା ତୋର ବିହା ହବା କଥା କେ ଭୁଲି ଯା ଆଉ ମୋର ଚଟକନ କେ ସୋର ରଖ ହେଲା ବାହା ହେବା